अपरिचितଙ୍କୁ विश्वास करबा अनुचित। नदी कूଳରେ बड़ बरगछटिए थाए। ସେହି ବରଗଛର କୋରଡ଼ରେ ଅନେକ ପକ୍ଷୀ ବାସ କରୁଥିଲେ। ଦିନ ବେଳେ ପକ୍ଷୀମାନେ କୋରଡ଼ରେ ତାଙ୍କର ପିଲାମାନଙ୍କୁ ରଖି ଖାଦ୍ୟ ଅନ୍ୱେଷଣରେ ଯାଉଥିଲେ ଏବଂ ସନ୍ଧ୍ୟା ହେଲେ ଫେରୁଥିଲେ। ଥରେ ଗୋଟିଏ ବୃଦ୍ଧ ଶାଗୁଣା ସେଠାକୁ ଆସିଲା। ପକ୍ଷୀମାନେ ବୃଦ୍ଧ ଶାଗୁଣାକୁ ବିଶ୍ୱାସ କରି ତାଙ୍କର ପିଲାମାନଙ୍କୁ ଜଗିବା ପାଇଁ ଛାଡ଼ି ଦେଉଥିଲେ। ପକ୍ଷୀମାନେ ଦିନବେଳା ବୁଲି ବୁଲି ଯାହା ଖାଦ୍ୟ ଆଣୁଥିଲେ ସେଥିରୁ କିଛି ଶାଗୁଣାକୁ ଦେଉଥିଲେ। ଶାଗୁଣା ବୃଦ୍ଧ ହୋଇଯାଇଥିବାରୁ ଖାଦ୍ୟ ଅନ୍ୱେଷଣ କରିବାକୁ ଅସମର୍ଥ ଥିଲା। ତେଣୁ ପକ୍ଷୀମାନେ ଆଣୁଥିବା ଖାଦ୍ୟକୁ ଖାଇ ଶାଗୁଣାଟି ବହୁତ ଖୁସିରେ ରହୁଥିଲା। ଦିନକର କଥା, ଗୋଟିଏ ବିରାଡ଼ି ସେହି ରାସ୍ତା ଦେଇ ଯାଉଥାଏ। ପକ୍ଷୀ ଛୁଆମାନଙ୍କୁ ଦେଖି ବିରାଡ଼ି ପାଟିରୁ ଲାଳ ଗଡ଼ିଲା। ସେ ମନେ ମନେ ଭାବିଲା, ମୁଁ ଏଇ ବୃଦ୍ଧ ଶାଗୁଣା ସହ ବନ୍ଧୁତା କରି ଏଇ ପକ୍ଷୀ ଛୁଆମାନଙ୍କୁ ଖାଇବି। ବିରାଡ଼ିଟି ମିଆଁ ମିଆଁ ଶବ୍ଦ କରି ଶାଗୁଣାକୁ କହିଲା, ଶାଗୁଣା ଭାଇ, ତମେ କେମିତି ଅଛ? ଶାଗୁଣା କହିଲା, ଆରେ ଦୁଷ୍ଟ ବିରାଡ଼ି, ମୁଁ ଜାଣେ ତୁ ପକ୍ଷୀ ଛୁଆମାନଙ୍କୁ ଖାଇବା ଆଶାରେ ଏଠାକୁ ଆସିଛୁ। ତେଣୁ ଦୟାକରି ତୁ ଏଠୁ ତୋର ଜୀବନ ନେଇ ପଳା, ନହେଲେ ତତେ ଖୁମ୍ପି ଖୁମ୍ପି ଏବେ ମାରିଦେବି। ବିରାଡ଼ିଟି ମିଆଁ ମିଆଁ ହୋଇ କହିଲା, ନାଇଁ ଶାଗୁଣା ଭାଇ, ମୁଁ ଗଙ୍ଗା ନଦୀରେ ସ୍ନାନ କରି ଧାର୍ମିକ ହୋଇଯାଇଛି। ସବୁବେଳେ ଈଶ୍ୱରଙ୍କର ନାମ ଜପ କରୁଛି ଏବଂ ଫଳମୂଳ ଆହାର କରି ବଞ୍ଚୁଛି। ଶାଗୁଣାଟି ବିରାଡ଼ିର କଥାରେ ବିଶ୍ୱାସ କଲା। ବିରାଡ଼ିଟି ସବୁଦିନ ଦିନବେଳା ପକ୍ଷୀମାନେ ବାହାରକୁ ଗଲା ପରେ ଶାଗୁଣା ରହିଥିବା ଗଛ ନିକଟକୁ ଆସେ ଏବଂ ବୃଦ୍ଧ ଶାଗୁଣା ସହ ବିଶ୍ୱସନୀୟ କଥା କହେ। ଏକା ଏକା ରହୁଥିବା ଶାଗୁଣାକୁ ବିରାଡ଼ି ସହ କଥା ହେବାକୁ ବହୁତ ଭଲ ଲାଗୁଥିଲା। କିଛି ଦିନ ଏପରି ବିତିଗଲା। ତାପରେ ଦୁଷ୍ଟ ବିରାଡ଼ି ଲୁଚି ଲୁଚି ଗୋଟିଏ ଗୋଟିଏ ପକ୍ଷୀ ଛୁଆଙ୍କୁ ଖାଇଦେଲା। ଶାଗୁଣା ବୃଦ୍ଧ ହୋଇଯାଇଥିବା କାରଣରୁ ତାକୁ ଭଲ ଭାବରେ ଦେଖାଯାଉନଥିଲା କି କାନକୁ ମଧ୍ୟ ଶୁଭୁନଥିଲା। ଏହାର ସୁଯୋଗରେ ବିରାଡ଼ିଟି ପକ୍ଷୀ ଛୁଆମାନଙ୍କୁ ଖାଉଥିଲା। ପକ୍ଷୀମାନେ ଦେଖିଲେ ତାଙ୍କର ପିଲାମାନଙ୍କର ସଂଖ୍ୟା ଧୀରେ ଧୀରେ କମି ଯାଉଛି। ସେମାନେ ପିଲାମାନଙ୍କୁ ଖୋଜିବାକୁ ଯାଇ ଦେଖନ୍ତି ଶାଗୁଣା କୋରଡ଼ରେ କିଛି ପକ୍ଷୀମାନଙ୍କର ହାଡ଼ ପଡ଼ିଛି। ପକ୍ଷୀମାନେ ଭାବିଲେ ଏହି ବୃଦ୍ଧ ଶାଗୁଣା ଆମ୍ଭମାନଙ୍କର ପକ୍ଷୀ ଛୁଆମାନଙ୍କୁ ଖାଇ ଦେଉଛି। ତେଣୁ ପକ୍ଷୀମାନେ ସବୁ ମିଶି ଶାଗୁଣାକୁ ଖୁମ୍ପି ଖୁମ୍ପି ମାରିଦେଲେ। ବିରାଡ଼ିଟି ଦୂରରୁ ଏହା ଦେଖି ଲୁଚିକରି ସେଠାରୁ ଶୀଘ୍ର ପଳାଇଗଲା। ଶାଗୁଣା ବିରାଡ଼ିକୁ ବିଶ୍ୱାସ କରିଥିବା କାରଣରୁ ମୃତ୍ୟୁବରଣ କଲା। ଏଥିରୁ ଆମେ ଶିଖିଲେ ଅପରିଚିତଙ୍କୁ ବିଶ୍ୱାସ କରିବା ଅନୁଚିତ। ଧନ୍ୟବାଦ।